ସାହିତ୍ୟ ଓ ନିର୍ବାଚନ। ନେତାଟିଏ ବାଛିଲେ ସେ ଦେଶ ଚଳେଇବେ, ହେଲେ ଜଣେ ଭଲ ନେତା କାହାକୁ ଆମେ କହିବା? ଯିଏ ଲୋକଙ୍କ ଆବଶ୍ୟକତା ପୂରଣ କରିବ। ହେଲେ ସାହିତ୍ୟରେ ନିର୍ବାଚନ କେତେ ସାର୍ଥକ ହେବ? କବିତାଟିଏ କବି ଲେଖେ, ପାଠକକୁ ପଠାଏ, ତା ସହିତ ଗୋଟିଏ ବାର୍ତ୍ତା, ତୁମର ମତାମତ ନିଶ୍ଚିନ୍ତ ଦେବ। ସ୍ୱାଭାବିକ କଥା, କିନ୍ତୁ ମତାମତ ସ୍ୱାଧୀନ ହେବା ଦରକାର। କିନ୍ତୁ କିଛି ଲୋକ ବାଧ୍ୟ କରନ୍ତି ମତ ଦେବାକୁ। ଏବେ ମନରେ ଅନେକ ପ୍ରଶ୍ନ ଉଠେ, ପ୍ରକୃତରେ ସାହିତ୍ୟର ଗତି କୁଆଡ଼େ? ଧନ ଉପାର୍ଜନ, ପ୍ରତିଷ୍ଠା ନା ପ୍ରତିଯୋଗିତା? ମାନପତ୍ର, ପୁରସ୍କାର ନା ପାଠକର ହୃଦୟରେ ସ୍ଥାନ? ଯେତେବେଳେ ସାହିତ୍ୟ ଏକ ବ୍ୟବସାୟ ହୋଇଯାଏ, ଆରମ୍ଭ ହୁଏ ସାମନ୍ତବାଦ ଓ ଏକଛତ୍ରବାଦ। ସାହିତ୍ୟ ପ୍ରତି ତ ଟିକେ ଦୟା କରନ୍ତୁ। ପାଠକ ଓ ସାହିତ୍ୟର ସମ୍ପର୍କ କଥା ଚିନ୍ତା କରନ୍ତୁ। ଲେଖନ୍ତୁ ଆଉ ଲେଖିବାକୁ ସୁଯୋଗ ଦିଅନ୍ତୁ। ଯୁଦ୍ଧକାଳୀନ ଭିତରେ ନୁହେଁ, ବରଂ ସ୍ଥିର ଚିତ୍ତରେ। ଏମିତି ତିଆରି ହୋଇଥିବା ପ୍ରତ୍ୟେକ ବସ୍ତୁ ଶୀଘ୍ର ଭାଙ୍ଗିଯାଏ। ପ୍ରଶ୍ନ ଉଠେ ତାର ସ୍ଥାୟିତ୍ୱ ଉପରେ, ସଂରଚନା ଉପରେ। ରାଜନୀତି ଠାରୁ ଦୂରେଇ ଯାଆନ୍ତୁ ହେ ଲେଖକ ଏବଂ ପାଠକ, ତେବେ ଅୟମାରମ୍ଭ ହେବ ଏକ ନୂତନ ସୃଷ୍ଟିର ରୂପରେଖ, ଏକ ନୂତନ ସୃଷ୍ଟିର ରୂପରେଖ। ଧନ୍ୟବାଦ।